ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଝିଲି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ କଙ୍କଡ଼ା ଆଳୁ ଝୋଳ ବନେଇବା। କଙ୍କଡ଼ା ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ କଙ୍କଡ଼ାକୁ ବନେଇବା ଏବଂ କଙ୍କଡ଼ାକୁ କ୍ଲିନ୍ କରିବା ଟିକେ କଷ୍ଟ ଥାଏ। ତ ଫ୍ରେଣ୍ଡସ୍, କିଛି ଡରନ୍ତୁ ନାହିଁ, ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଏଇ ରେସିପିରେ ମୁଁ ମସଲା ଏବଂ ଅଏଲ୍ର ପରିମାଣ କମ୍ ୟୁଜ୍ କରିଛି। ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିଥିବେ, ଆମେ ଆମ ନିତିଦିନିଆ କୁକିଂରେ ଯାହା ବି ଆମେ ରୋଷେଇ କରୁଛେ, ସେଇ ରୋଷେଇରେ ସବୁବେଳେ ତେଲ ଏବଂ ମସଲାର ପରିମାଣ କମ୍ ୟୁଜ୍ କରିବା। ଏହାଦ୍ୱାରା ଆମେ ହେଲ୍ଦି ରହିବା ସହିତ ଖାଇବା ମଧ୍ୟ ଆମ ପାଇଁ ସୁଇଟେବୁଲ୍ ହୋଇଥାଏ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ସରି ଫ୍ରେଣ୍ଡସ୍, ମୁଁ କଙ୍କଡ଼ାର କ୍ଲିନ୍ କରିବା ଭିଡ଼ିଓଟିକୁ କରିପାରି ନାହିଁ। ମୁଁ ଚେଷ୍ଟା କରିବି ଆଉ ଥରେ କଙ୍କଡ଼ାର କ୍ଲିନ୍ କରିବା ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଏଇ ରେସିପିଟିକୁ ଆମେ ଷ୍ଟାର୍ଟ କରିବା। ମୁଁ ଏଠାରେ ସୋରିଷ ତେଲର ବ୍ୟବହାର କରିଛି। ଅଳ୍ପ କିଛି ସୋରିଷ ତେଲ ପକାଇ ଧୁଆ ହେଇଥିବା କଙ୍କଡ଼ାକୁ ମୁଁ 5ରୁ 10 ମିନିଟ୍ ପାଇଁ ଲୁଣ ହଳଦୀ ଦେଇ ଭାଜି ନେବି। ଏଥର କଙ୍କଡ଼ା ଭଲ ଭାବରେ ଭାଜି ହୋଇଗଲାଣି। ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା ଏବଂ ଏହି କରେଇରେ ଆମେ କଙ୍କଡ଼ା ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ଏଠାରେ ଆଉ କିଛି ସୋରିଷ ତେଲ ନେଇଛି ଏବଂ ଏହି ତେଲ ତାତିଯିବା ପରେ ଏଥିରେ ତେଜପତ୍ର, କଞ୍ଚା ପିଆଜ ଏବଂ ଗୋଟେ କଞ୍ଚା ଲଙ୍କା ପକାଇ ଏହାକୁ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା ଏବଂ ଏଥିରେ ଭଜା ହୋଇସାରିବା ପରେ ଏଥିରେ ଆମେ ଟମାଟୋ, ଅଦା ରସୁଣର ପେଷ୍ଟ ଦେଇ କିଛି ସମୟ ପାଇଁ ଭାଜି ନେବା। ଏହି ମସଲାରେ ଆମେ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଏବଂ କଲର୍ ଟିକେ ଆସିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ବ୍ୟବହାର କରିବା। ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଏଥିରେ ଆମେ ଆଳୁ ଏବଂ କଙ୍କଡ଼ାକୁ ପକାଇ ଆଉ 5 ମିନିଟ୍ ପାଇଁ କଷି ନେବା। କଙ୍କଡ଼ା ଏବଂ ଆଳୁ ମସଲା ସହିତ ଭଲ ଭାବରେ କଷି ହୋଇଗଲାଣି। ଏଥିରେ ଆମେ ଗରମ ପାଣିର ବ୍ୟବହାର କରିବା। ସବୁବେଳେ ମନେ ରଖିଥିବେ ଫ୍ରେଣ୍ଡ, ଯେତେବେଳେ ବି ଆମେ ନନଭେଜ୍ କୁକିଂ କରିବା, ଗରମ ପାଣିର ବ୍ୟବହାର କରିବା। ଏହାଦ୍ୱାରା ତରକାରୀର ଝୋଳରେ ପାଣିଚିଆ ଲାଗିନଥାଏ। ଆମର କଙ୍କଡ଼ା ଆଳୁ ଝୋଳ ବନିକି ରେଡ଼ି ହେଇଗଲାଣି। ଏଇ କଙ୍କଡ଼ା ଆଳୁ ଝୋଳରେ ଆମେ ଗରମ ମସଲା ଟିକେ ଦେଇଦେବା ଏବଂ ରେସିପିଟି କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ। ରହିଲି, thank you.